ଶ୍ରୀକୃଷ୍ଣଙ୍କ ବହୁମୂଲ୍ୟ ଉପଦେଶ। ଭଗବାନ ଶ୍ରୀକୃଷ୍ଣ ମହାଭାରତ ଯୁଦ୍ଧ ସମୟରେ ଅର୍ଜୁନଙ୍କୁ କହିଥିବା ବହୁମୂଲ୍ୟ ଉପଦେଶକୁ ଗୀତାଜ୍ଞାନ ବୋଲି କୁହାଯାଇଥାଏ। ଏହି ସମସ୍ତ ଉପଦେଶ ମଣିଷକୁ ବିଭିନ୍ନ ସମୟରେ ବଞ୍ଚିବାର ବାଟ ଶିଖାଇଥାଏ। ତେଣୁ ହିନ୍ଦୁ ଧର୍ମରେ ଗୀତାରେ ଦିଆଯାଇଥିବା ଉପଦେଶକୁ ଖୁବ୍ ଗୁରୁତ୍ୱ ଦିଆଯାଇଥାଏ। ଗୀତାରେ ସେହି ସମସ୍ତ ମାର୍ଗ ବିଷୟରେ କୁହାଯାଇଛି ଯାହାକି ମଣିଷକୁ କଠିନରୁ କଠିନ ସମୟରେ ସଫଳତା ପ୍ରାପ୍ତ କରାଇଥାଏ। ଆସନ୍ତୁ ଜାଣିବା ସେହି 5ଟି କଥା। ଶ୍ରୀକୃଷ୍ଣ କହିଛନ୍ତି, କୌଣସି କାର୍ଯ୍ୟକୁ ପୂରା କରିବା ପାଇଁ ଆପଣଙ୍କ ନିକଟରେ ସମ୍ପୂର୍ଣ୍ଣ ଜ୍ଞାନ ରହିଥିବା ଜରୁରୀ, ନଚେତ୍ ବ୍ୟକ୍ତି ଉପହାସର ପାତ୍ର ହୋଇଯିବ। କୌଣସି କାର୍ଯ୍ୟକୁ ଆରମ୍ଭ କରିବା ପୂର୍ବରୁ ବ୍ୟକ୍ତିକୁ ନିହାତି ଯୋଜନା ପ୍ରସ୍ତୁତ କରିବା ଆବଶ୍ୟକ, ଯାହା ଆପଣଙ୍କୁ ସଫଳ କରିବ, ନଚେତ୍ ଜୀବନରେ ଆଗକୁ ବଢ଼ି ପାରିବେ ନାହିଁ। ଶ୍ରୀକୃଷ୍ଣ କହିଛନ୍ତି, ସର୍ବଦା ଭାବିଚିନ୍ତି ବନ୍ଧୁ ବାଛିବା ଜରୁରୀ, କାହିଁକିନା ସଂଗତି ଆମ ଜୀବନ ଉପରେ ଗଭୀର ପ୍ରଭାବ ପକାଇଥାଏ। କାହିଁକି ନ ଗୋଟେ ଭଲ ବନ୍ଧୁ ଖରାପ ସମୟରେ କାନ୍ଧରେ କାନ୍ଧ ମିଶାଇ ଠିଆ ହୋଇଥାଏ ଏବଂ କେତେବେଳେ ପୁଣି ସେହି ବନ୍ଧୁ ଜୀବନ ପ୍ରତି ବିପଦ ମଧ୍ୟ ଆଣିଦିଏ। ଶ୍ରୀକୃଷ୍ଣ କହିଛନ୍ତି, ବ୍ୟକ୍ତି ସର୍ବଦା ନିଜ ମନ ଉପରେ ନିୟନ୍ତ୍ରଣ ରଖିବା ଜରୁରୀ, ନଚେତ୍ ସେହି ମନ ହିଁ ତାହାର ଶତ୍ରୁ ହୋଇଯିବ ଏବଂ ଅବାଟକୁ ନେଇଯିବ। ଦୁନିଆରେ ଖୁସି ରହିବାର ଗୋଟିଏ ମାତ୍ର ସୂତ୍ର ହେଉଛି ଯେ ନିଜ ଇଚ୍ଛାକୁ ଚାପି ରଖିବା। ଯେଉଁ ବ୍ୟକ୍ତି ନିଜ ଇଚ୍ଛାକୁ ଚାପି ରଖିଥାଏ ସେ ହିଁ ଜୀବନରେ ଆଗକୁ ବଢ଼ିଥାଏ। ଏହିଭଳି ଭଲ ଭଲ ଉପଦେଶ ଶୁଣିବା ପାଇଁ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି ସର୍ବପ୍ରଥମେ ଆପଣ ହିଁ ଦେଖିପାରିବେ।